ଖଇରା ବ୍ଲକର ଓଡ଼ିଶା ସରକାରଙ୍କ ତରଫରୁ ଖଇରା ତହସିଲ ଅଧୀନରେ ଜମି ଅଧିଗ୍ରହଣ ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ମନ୍ତ୍ରୀ ତଥା ଶିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଭାରେ ସଭାପତିତ୍ୱ କରିଥିଲେ। ଖଇରା ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା, ଖଇରା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ନର୍ମଦା ଦେ, 4 ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରଶ୍ମିତା ମହାପାତ୍ର ଯୋଗ ଦେଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ ଖଇରା ତହସିଲ ଅଧୀନରେ 12 ସର୍କଲର ପ୍ରାୟ 1000 ଲୋକଙ୍କୁ ବଣ୍ଟନ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ତହସିଲ ଅଧୀନରେ ବରିଷ୍ଠ ସହାୟକ କନିଷ୍ଠ ସହାୟକ DEO ଶ୍ରୀ ହରିହର ସିଂହ, ହେମନ୍ତ କୁମାର ବେହେରା, ମନୋଜ କୁମାର ସ୍ୱାଇଁ, ମନୋଜ କୁମାର ଜେନା, ଅନିରୁଦ୍ଧ ସାହୁ, ଜଳଧର ନାୟକ, ପଦ୍ମଲୋଚନ ମହାପାତ୍ର, ହେମନ୍ତ କୁମାର ସାମଲ ଏବଂ 12 ସର୍କଲର ସୁପରଭାଇଜର ଓ ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟରୁ ଶ୍ରୀ ସୁବ୍ରତ କୁମାର ସିଂ, ଶୁଭଶ୍ରୀ ଜେନା, ଚନ୍ଦ୍ରଶେଖର ପଣ୍ଡା, ଚିନ୍ମୟ ନାୟକ ଅବସରପ୍ରାପ୍ତ ପରେ ପୁନଃ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିବା ସହାୟକ ଶ୍ରୀ ମାର୍କଣ୍ଡ ଦାସ, ମାନସ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି। ହୁଏତ 4-5 ମାସ ଲାଗିପାରେ, କିନ୍ତୁ ଜନସାଧାରଣଙ୍କର ସେ ସଚେତନତା ଅଛି।
ଲାଗତ ହଉ ସେ ଜାଣିଗଲେଣି। ମୁଁ ଆପଣମାନଙ୍କୁ ସତ ମୁଖରେ ଧନ୍ୟବାଦ ଦେଉଛି। ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଭୂମିକା, ସେ ପ୍ରକୃତରେ ଧନ୍ୟବାଦର ପାତ୍ର ଆପଣମାନେ ସମସ୍ତେ। ଯାହା ବି ହେଉ ଆଜି ଯେଉଁ ପଟା ବଣ୍ଟନ ହେଉଛି, କମ୍ ସଂଖ୍ୟାରେ ଥିଲେ ବି ଏ କାର୍ଯ୍ୟ ଜାରି ରହୁ। ଭୂମିହୀନ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ପଟା ବି ବିଭାଜନ ମାଧ୍ୟମରେ ଯାହାର ପଟା ପାଇପାରୁନାହାନ୍ତି, ତାହା ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଏ ତହସିଲର ସମସ୍ତ ଅଧିକାରୀମାନଙ୍କୁ ମୁଁ ଅନୁରୋଧ ସହିତ ନିର୍ଦ୍ଦେଶ ଦେଉଛି। ତହସିଲଦାରଙ୍କ ନେତୃତ୍ୱରେ ଆପଣମାନେ ଭଲ କାମ କରୁଛନ୍ତି, ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।